ବୈଠକ କରିଥିଲୁ ଯେ ଦେଖନ୍ତୁ, ନାରୀ ଅଭିନେତ୍ରୀମାନଙ୍କର ରେଟ୍ ଉପରେ ଗୋଟେ ଆଲୋଚନା ହେଇଥିଲା। ଯେଉଁ ରେଟ୍ ବର୍ଦ୍ଧିତ ହେଇଛି, ସେଇଟା ଆଗାମୀ ଦିନରେ କେମିତି ଦଣ୍ଡନାଚ ସୁରୁଖୁରୁରେ ହେଇପାରିବ, ସେ ବିଷୟରେ ଆଲୋଚନା ହେଇଥିଲା। ଆଉ ଗୋଟେ ଅଶ୍ଳୀଳତା ଉପରେ ଆଲୋଚନା ହେଇଥିଲା। ଆଗାମୀ ଦିନରେ ଯେହେତୁ ସମସ୍ତେ ଦଣ୍ଡନାଚ କରିବା ପାଇଁ ସକ୍ଷମ ହୋଇପାରୁନାହାନ୍ତି, ଯେଉଁ ପ୍ରକାର ଦରଦାମ ବୃଦ୍ଧି, ଏହାଦ୍ୱାରା କ'ଣ ଅଙ୍କୁଶ ଲଗାଯାଇପାରିବ ସେମାନଙ୍କ ଉପରେ? ହଁ, ନିଶ୍ଚିତ ଭାବରେ। ଆମର ସେଥିପାଇଁ ଆମ ଦଣ୍ଡନାଚ ମହାସଂଘ ଅଛି। ସେଥିପାଇଁ ଆମେ ବ୍ଲକ ସ୍ତରୀୟ ବୈଠକ ଡକାଯାଇଛି। ସେଇ ବୈଠକରେ ଆମର ରେଟ୍, ରେଟ୍ ଧାର୍ଯ୍ୟ ହେଇଛି। ସେଇ ଧାର୍ଯ୍ୟରେ ହିଁ ବୁକ୍ ବ୍ୟାକ୍ କଲେ ଆମର ଦଣ୍ଡନାଚ ସୁରୁଖୁରୁରେ ହେଇପାରିବ। ଅନେକ ଥର ସମସ୍ୟା ଦେଖାଦିଏ। ନାରୀ ଅଭିନେତ୍ରୀ କୁହନ୍ତୁ, ଚିତ୍ରାଳୟ କୁହନ୍ତୁ, ମ୍ୟୁଜିକ୍ ପାର୍ଟି କୁହନ୍ତୁ, ସେମାନେ ଆଡ଼ଭାନ୍ସ ନେଇଥିବେ, କିନ୍ତୁ ଠିକ୍ ଟାଇମ୍ରେ ସେମାନେ ଆମକୁ ଠକି ଦିଅନ୍ତି, ଯେଉଁଥିପାଇଁ ଅସୁବିଧାର ସମ୍ମୁଖୀନ ହୁଏ। ତା ପାଇଁ କ'ଣ କାର୍ଯ୍ୟକ୍ରମ ରହିଛି? ହଁ, କିଛି ଆମ ଭିତରେ କିଛି ଭୁଲ ବୁଝାମଣା ଥିଲା। ବର୍ତ୍ତମାନ ଦଣ୍ଡନାଚ ମହାସଂଘ ଏକଜୁଟ ହେବାରେ ଲାଗିଛି। ବର୍ତ୍ତମାନ ଆଗକୁ ସୁରୁଖୁରୁରେ ଦଣ୍ଡନାଚ ହେଇପାରିବ। ଗୋଟେ ସହଣିକ ନାଟକ ବି, ଗୋଟେ ଗରିବ ଲୋକ ବି ଆରାମରେ ନାଟକ କରିପାରିବ।